ପ୍ରେଜ୍ ଦ ଲର୍ଡ। ଶାସ୍ତ୍ରରେ ଲେଖାଯାଏ, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ଆମ୍ଭ ପାଇଁ ଚିନ୍ତା କରନ୍ତି। ଆମକୁ ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକେଇବାର ଅଛି। ସିଏ ଆମ ପାଇଁ ଚିନ୍ତା କରନ୍ତି। ଆମେ ଦେଖୁଛେ ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ମିଶରରୁ ମଶାଙ୍କ ଦେଇ ପରମେଶ୍ୱର ଆଣୁଛନ୍ତି, ଖାଲି ତାଙ୍କୁ ଆଣିଲେ ତାହା ନୁହେଁ, ତାଙ୍କୁ ଆମେ ଦେଖୁଛେ ସମୁଦ୍ର ଦିଭା କରିକି ସେମାନଙ୍କୁ ନେଇକି ଆସୁଛନ୍ତି। ପରମେଶ୍ୱର ସେମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଦେଖାଇଛି ସେମାନେ ଯେତେବେଳେ ପ୍ରାନ୍ତର ଦେଇକି ଯାଉଛନ୍ତି, ପରମେଶ୍ୱର ଦେଖୁଛନ୍ତି ସେମାନେ କେମିତି ଖାଇବେ, ତାଙ୍କ ପାଇଁ ସ୍ୱର୍ଗରୁ ମାନା ଖସି ସେମାନଙ୍କୁ ଯୋଗାଉଛନ୍ତି। ମୋ ଲୋକମାନେ କେମିତି ପିଇବେ, ସେମାନଙ୍କ ପାଇଁ ପଥରରୁ କାଢ଼ି ପାଣି ଦେଉଛନ୍ତି। ମୋ ଲୋକମାନଙ୍କୁ ଖରା କାଟିବନି ବୋଲି ମେଘ ସ୍ତମ୍ଭ ଦେଉଛନ୍ତି। ରାତ୍ରିରେ ଦେଖିପାରିବ ବୋଲି ଅଗ୍ନି ସ୍ତମ୍ଭ ଦେଉଛନ୍ତି। ଦେଖାଇଛି ସେମାନଙ୍କ ପାଦ ବି ଫୁଲିଲା ନାହିଁ, କି ତାଙ୍କ ବସ୍ତ୍ର ବି ଜୀର୍ଣ୍ଣ ହେଲା ନାହିଁ। ସଦାପ୍ରଭୁ ସେମାନଙ୍କୁ ବହି ପ୍ରିୟ ମୋର ଭାଇ ଭଉଣୀମାନେ, ସଦାପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି। ସମସ୍ତ ଚିନ୍ତାର ବର ତାଙ୍କ ଉପରେ ନେବ। ସେ ସବୁ ବିଷୟ ଆମକୁ ଯୋଗେଇବ, କିନ୍ତୁ ଆମକୁ ଆମ ଚିନ୍ତାର ଭାର ତାଙ୍କ ଉପରେ ଦେବାର ଅଛି। ସେଥିପାଇଁ ସେ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାନ୍ତି। ସମସ୍ତ ଚିନ୍ତାର ଭାର ଆମେ ତାଙ୍କ ଉପରେ ଦେବୁ, ତାହେଲେ ସେ ଆମକୁ ସବୁ ବିଷୟରେ ପଢ଼େଇ ଦେବ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।